ଖାଉ ଭଉଣୀ ଏବେ କ'ଣ କରୁଛି କ'ଣ କରୁଛୁ କିଲୋ ମାସ୍କ ପାଇଁ କପଡ଼ା କଟା ହେଉଛି ଥରେ ପା ମାସ୍କ ଭିଡ଼ିଓ କରିଥିଲୁ ଫେସ୍ରେ କ'ଣ ବି କରୁ ତୋର ପା 1000 ଖଣ୍ଡ ମାସ୍କ ହେଲାଣି ଫେର୍ କ'ଣ ମାସ୍କ ଆଉ ଦରକାର 5000 ମାସ୍କ କରି କାହାକୁ ଦେବୁ ମତେ ଦେବୁ ମତେ ବା ଦେବୁ ତୁ ବା ତୁ ଦେବୁ ବା ମତେ ହଁ ତୁ ବା ସବୁ ଜିନିଷ ମାଣ୍ଡୁଲିକି ଦେଇଦେବୁ ନା ଥାଉ ମୁଁ ତାପରେ ରାଗି ହଉ ନେ କ'ଣ କରୁଛୁ ତା ମାନେ କ'ଣ ଭିଡ଼ିଓ କରୁଛି ହିନ୍ଦୀ କହି ଶିଖିଛୁ ଦାନ୍ତୁରି କ'ଣ କରୁଛୁ ହାଏ ଫ୍ରେଣ୍ଡସ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଦେନ୍ ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବନେଇବି ଏଇଟା ଫେର ମୋର ତ ଷ୍ଟାର୍ଟିଂ ଏମିତି ଭିଡ଼ିଓ ବନେଇ ଦେଉଛି ବେଶୀ ସବସ୍କ୍ରାଇବର୍ ହେଲେ ତାପରେ ମୁଁ ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ବନେଇବି ତୁ ବା ମାସ୍କ ତିଆରି କରୁଛୁ ଗୋଟେ ଭିଡ଼ିଓ ବନେଇ ଦେଉନୁ ଏଇ ସାଙ୍ଗେ ସାଙ୍ଗେ ବନେଇ ଦେଉନୁ କେମିତି ମାସ୍କଟା ତିଆରି ହେଉଛି ଟିକେ ଦେଖିବା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ପ୍ଲିଜ୍ ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଭିଡ଼ିଓ